ତା ବଡ଼ ଦିଦି ତାକୁ ଝୁଲଉଛୁ ଥାପୁଡ଼ି ଦେ ଥାପୁଡ଼ି ଯୋଉ ଶୋଇଲା ଦେଖି ଚିହ୍ନ ପଡ଼ିଗଲା ଟୋକିଆର ନାଲିଆଟା ଗୁରାଟା ମାମା ମାମା ଚାହୁଁନୁ ଟିକେ ଏ ମାମା ଏ ମା ବେ ଚାହିଁବା ଫଟୋ ନବ ଗୋଟେ କାକୁ କହିଲାଣି ଏଇଟା ଟିକେ ପୁଛିଲୁନି ଏଗୁଡ଼ା କି ସୁନା କିଛି ବକଡ଼ାର ଏବେ ନୁହେଁ କାଲି ଦିନର ମାମା ପୁରା ଚୁପ୍ ହେଇଗଲା ଟିକେ ଆଖି ଫିଟା ଟିକେ ଚାହୁଁନୁ ସେ ଆଜି ଫିଟେଇବ ନା କାଲି ମୋ ଲକ୍ଷ୍ମୀ କାହିଁକି ଏ ଲକ୍ଷ୍ମୀ ନା ନା ତମେ ଲକ୍ଷ୍ମୀ ନୁହେଁ ଶିବାନୀ ମାମା ମୋ ଶିବାନୀ କାହିଁକି ମୋ ଶିବାନୀ କାହିଁକି ମୋ ପ୍ରିୟା କାହିଁକି ମାଉସୀ ଆସିଛନ୍ତି ମାଉସୀ ମାଉସୀ ଦେଖା ଆଉ ହେଇନାହିଁ ସେ ଯାହା ଦେଇଥିଲେ ସେତେବେଳେ ଆଉ ହେଇନାହିଁ ବସ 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 ଜାଣିଛି ସେ ଅଛି ବା ହେଇ ଶସ୍ତାରେ ଅଛି ନା ସେ ଜାଣିଛି ସେ ସିଷ୍ଟମଟା ଆମ ସେଠି ଚିହ୍ନା ଥିଲା ବୋଲି ପଳେଇଲେ ନହେଲେ ତାଙ୍କ ମେଡିକାଲଟା ଯାଇଥାନ୍ତା ନା ତାହେଲେ ଭଲ ହେଇଛି ଆମର ଏଇ କେବିନଟା ଦେଖିଛ ନା ସିଙ୍ଗଲ କେବିନ ମାଉସୀ ଆସିଛନ୍ତି ଖବର ନ ଦେଇ ଚାହିଁଛି ନା ମାଉସୀ ମାଉସୀ ଧରିଲେ ମାଉସୀ ଫାଇନାଲ ଛୁଆକୁ ଧରିଲେ ଝିଆରିକି ଧରିଲେ ମାଉସୀ ବି ଅନେଇଛି ତାକୁ ମଉସା ଆସିଛନ୍ତି ମଉସାଙ୍କର ବି ଭିଡିଓ ପଡିଗଲା ଆଉ ମଉସା ଆସିଛନ୍ତି ମାଉସୀ ବସିଛନ୍ତି ଇଏ ଗୋଟେ ମଉସା ଆସିଛନ୍ତି ବଡ ମଉସା ଛିଡା ହେଇଛନ୍ତି ପାଟିଟାକୁ କେମିତି କରୁଛି ଆଖିଟା କଲା ଆଖି ତାର କୁଚୁର କୁଚୁର ଏଇ ଖୋଲିଲା ଧୀରିକି ଖୋଲୁଛୁ ଚାହୁଁନି ମାମା ମାମା ଡାକିନି ସେ ପୁଣ୍ଡି ମାମା ଅଛି ନା ଏ ନେଇ ସେ କିଛୁ ହଉଛୁ କେତେ ଭାଇ ଉଠେଇକି ପକେଇବୁ ପୁରା ପେଚା ତା ମୁହଁଟାକୁ ଦେখ ପୁରା ପେଚା ମୁହଁ ଜନ୍ ଦେଖ ତୁ ଛୁଆ ନାଗି ଆସିଥିଲା ଦେଖିଲା ମୋବାଇଲ ଦେଖୁଛି ଦେଖ ଉଠେଇକି ପକେଇଥା ଠିକ ଅଛି ନା ସତରେ କାନ୍ଦିନି ମାମା ଠିକ ଅଛି ଏ ତୁ ଗୋଟେ ଖୁତୁଲୁ ବୋଧେ ଝିଅ ତୁ ନା ମାମା ଧୋ ଏଇ ଧୋ ସେ ହଗିବ ତୁ କାଢିବୁ ତାକୁ ପପି ଦେ ଚାହିଁବ କି ଖୁସି ବେ ଜନ୍ ଖୁସି ନା ତୁ ରଖୁଛି ମୁଁ ସେପୁଡ଼ି ଦଉଛି ଏକାଥରେ ସେ ମିଡ଼ି ଇଏ ଯେ ଡିପାର୍ଟମେଣ୍ଟ ଇଏ ସେ ଡିପାର୍ଟମେଣ୍ଟ ତା ବଡ଼ ଦିଦି ତାକୁ ଝୁଲଉଛୁ ଝୁଲଉଛୁ ନା ମା ତା ବଡ଼ ଦିଦି ତାକୁ ଝୁଲଉଛୁ ଶୋଇଯିବ ସେଠି ହାତ ମାରନ୍ତି କଣ ହଉଛି
ମାଉସୀର ହାଇ ମାରୁଛି। ହଁ ନା ବର୍ତ୍ତମାନ ବାପାଙ୍କର ଡ୍ୟୁଟି ପଡ଼ିଛି ନାଇଟ୍ ସିଫ୍ଟ। ନାଇଟ୍ ସିଫ୍ଟ ମୋର ଡେ ସିଫ୍ଟ ନା କ'ଣ? ହାଇ ମାରୁଛି। ତମେ ତ କହୁଥିଲ କାନ୍ଦୁଥିଲା ତମ ପାଖରେ, ଏ ତ ପୁରା ଶାନ୍ତ ହେଇକି ଶୋଇଛି ତମ ପାଖରେ। ହିରୋଇନ ଦେଖିବୁ କାନ୍ଦିବ ଦେଖ। ମୁଁ ତା ମା ବାବା ବାପୁ ଗଲା କାନ୍ଦି ପକଉଛି, ମାମା ପାଖରେ ରହିଯାଉଛି। ଯୋଉ 4 ଦିନ ଆମେ କଷ୍ଟ ଦେଲେ ମାମାକୁ, ଯେତେ ତୁ ତା ମା ମାମା ଯୋଉ କଷ୍ଟ ଦେଲେ 4 ଦିନ ହେଲାଣି। କେତେ ଚାହୁଁଛୁ 4 ଦିନ ହେଲାଣି ମାମାକୁ କଷ୍ଟ ଦେଲୁଣି ଯେ। ଚାହୁଁଛୁ କେତେ ଦେଖିଛୁ। ବାବା କିଛି କେହି କୁହନି, ଯୋଉ କେହି କିଛି କହିବେନି। ସେ ଡନ୍ ଆମର ଡନ୍ ବାଲେଶ୍ୱର ଡନ୍ ହବ ସେ। ବାଲେଶ୍ୱର ଡନ୍ ନା ବାଲେଶ୍ୱର ହିଟଲର? ଲେଟ୍ ଡନ୍ ଲେଟ୍ ଡନ୍ ଶୁ ନାହିଁ ହାଇ ଆସୁଛି, ହାଇ ଉପରେ ହାଇ। କେରା ବଡ଼ ମଣିଷର ହାଇ ମାରୁଛୁ। ମୋ ପାଗିଲି କାହିଁକି ନା ମୋ ପାଗିଲି ଅଛି, ମୋ ଚଗିଲି। ମୋ ଚଗିଲି କାହିଁକି, ମୋ ଚଗିଲି ଏ ଚଗିଲି ରାତିରେ କାନ୍ଦିବ ଚଗିଲି ଏ ଚଗିଲି କାନ୍ଦିବ କାନ୍ଦିବ। ଚଗିଲି ଧରିବା ଛୁଆକୁ ଧରିବ। ଆଉ କାଲି 2 ଦିନ ପରେ ଉଠିକି ଦୌଡ଼ିବୁ ତୁ। ସବୁବେଳେ କଥା ମିଛ ଲାଗୁଛି ନା। ମୋ ଛୁଆମାନେ ସବୁ 4 କିଲୋ 3.5 କିଲୋ ଛୁଆ ଜନ୍ମ କରିଥିଲେ। ବାପାଙ୍କୁ ଚାହିଁଲେ ଦେଖିଲେ ନା ଫଟୋଟା। ଏଠି ଲେଖିଥିଲେ କି ସେଠି ଇଞ୍ଜେକ୍ସନଟା ଦିଆଗଲା ପିଠି ଦଣ୍ଡାର। ହଁ ପିଠି ଦଣ୍ଡାର ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏଇଠି ନିଏ ନେଲେ କାଟିଲା ନା ଧୀରେ ବସିଥିଲି, କହିଲେ ସିଏ ହଲା ହାଲି ପଡ଼ିବନି, ସେଇ ଦେଲା। କିଏ କହିଲେ ମୋଟା ହେଇଯିବ, ବାଙ୍ଗରା ହେଇକି ଗୋଟେ କଣା ହେଇକି ଯୋଉଠୁ ଆଇଲା ସେ ଏଟା ହାର୍ଟର ଦେବା ନେଇ। ସେମିତି ମୋତେ ଗୋଟେ ସଟ୍ ମାରିଲା ଏକାଥରେ, ମୁଁ ଛୁଞ୍ଚି ବଙ୍କା ହେଇଗଲା। ସେ ମୋତେ କହିଲେ ହଲେ ବୋଲେ ଟୋଟାଲ୍ ବସିଲି ଚୁପ୍ ହେଲା। ପେନ୍ ହେଉଛି ଟିକେ। ତୋ ବାପା ସାଙ୍ଗରେ କଥା ହେଲି, ଫଟୋ ମାଗୁଥିଲେ ଦେଇଛି। ପଠେଇ ଦେଇଛନ୍ତି। ଏଇଠି ଝାଳ ବାହାରିଲାଣି ହାତରୁ, ଗରମ ଟିକେ କଲାଣି। ଶୀତ ନାଗୁଛି କି? ଚୁପ୍ ହେଇକି ଶୁଣୁଛୁ ସବୁ। ବୁଢ଼ୀ ପାତା ବୁଢ଼ୀ ଏଡ଼ିଟର ଧୀରେ ତାହାର ଧୀରେ କ'ଣ ମେଲେଇବ ପାଟି। ଚାହିଁଲା ପାତା ମାଉସୀ ଚାହୁଁଛି ଟେରି ଟେରି चू चू है लगा बंद है आए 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 मम्मा ए मम्मा किसला किसला दो ना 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 এটা কিসব ରୁଗଲା ଫଡିକିନା ଉଡ଼ିଗଲା। ଆରେ ଗାଈ ଚରେଇ ତୋ ମା ଯାଇଛି ଗାଈ ଚରେଇରୁ ଆଣିବ ବେଲ ଗାଈ ଚରୁଛୁ ଖାଇକି ତୋ ମା ହୋଇବ ବେଲ। ଆରେ ଗାଈ ଚରେଇ ମୋ ମା ଯାଇଛି
ଗାଈ ଚରେଇରୁ ଆଣିବ ବେଲ। ଚୁପ ହେଇଗଲା ଏ ଆଏ ଇଚ୍ଛା ହେଲା ରେ ଗୀତ ତା ଡିଜେ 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 ମୁସି ଧାନ ଖାଉଥିଲା ପିଣ୍ଡାରେ ବସି ମାମା ହଁ ଏ ରାତିର କାନ୍ଦି ବତ୍ରୀ ଶୁଇ ନାହିଁ ବେ ଆରମ୍ଭ କରିଦେଲା କିସ ହେଇଛି ହଁ କିସ ହେଇଛି ମୁହଁଟା ଗଳେଇକି ରଖିଥିଲୁ ଖାଇବ ବୋଧେ। କିସ ହେଇଛି କିସ ହେଇଛି ମାର ଶୋଇପଡ଼ ହଗିବ ନାହିଁ ଚାଲ ଶୁ ନା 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 ତତେ ପସନ୍ଦ କରୁନୁ ତତେ ପସନ୍ଦ କରୁନୁ ନା କିସ ହେଇଛି କିସ ହେଇଛି ବୁଢା ଗାଡେ ଗଲା ପାଗୁଲୁ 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 ପାଗୁଲୁ। ହାଇ ମାରୁଛୁ ନା ମା ହାତ କାମୁଡ଼ିଲା ହାତ କାମୁଡ଼ିଲା ହାତ କାମୁଡ଼ିଲା ହାତ ଫାଇନାଲ ଶୋଇ ପଡ଼ିଲା ବାବା କି ଷ୍ଟାଇଲର ଶୋଇଛି ଜାଣିଛ ନା କୁମ୍ଫୁ ମାରିବ କୁମ୍ଫୁ ସିଗ୍ନେଚର କରିକି ଶୋଇଛି ରାତିରେ ଆମକୁ ଶୋଇତେ ଦେଉନାହିଁ ଟିକେ ତା ଆଖି ଲାଗିଛି କୁମ୍ଫୁ ଭଳିଆ ଶୋଇଛି କି ଶୁଆ ଭିତରେ ଗୋଟେରେ ଶୋଇଥିଲେ ଯେ ଗୋଟେରେ ଶୋଇଲେ ସବୁ ଶୋଇ ଯାଇଛନ୍ତି ମୁଁ ଏକା ଜଗିଛି ପାଟିରେ କାଇଁ ମୁତିରେ କାଇଁ ପାଟିରେ କାଇଁ ମୁଁ ବୁଲେଇକି ଅନଉଛୁ ଛୁଆ ନା ମୁଁ ବୁଲେଇକି ଅନଉଛୁ କିଏ ଯାଉଛୁ ମୋ ପାଟିରେ କାଇଁ ମୋ ଅଗିରି କାଇଁ ମୋ ଅଗିରି କାଇଁ डिस्चार्ज ମୋ କଣ୍ଡେଇ କାଇଁ ମୋ କଣ୍ଡେଇ କାଇଁ କଣ୍ଡେଇ ରାଣୀ ମୋ ମା କାହିଁକି ଏଇର ପିଟିନେ ସେ ଟିକେ ରହିବ ତାର ଯେତେବେଳେ ତା ମୁଣ୍ଡକୁ ପିତ ଚଢିବ ସେ କାନ୍ଦୁଛୁ ସେରକୁ ପିଟିନେ ବି ସେ କାନ୍ଦିବ ଇଏ କଥା କହୁଛୁ ଇଏ ପାତା ଜଣା ହବ ବୁଝିଲ ନା ତୁ ବୁଢୀ ମା କଳା ନବୁ କାଣ୍ଡୁ ଉଠିବ ତା ଶୁଣୁଛୁ ତା ନଈରକୁ ଆଙ୍କି ଖୁଲିକି ବୁଝିଲ ନା ଏତେ କାଳ ତ କଣ୍ଡୁ ଉଠିବ ତୁ ତ କାନ୍ଦେଇ ଆଉ ବୁଝିଲୁ ଆଲୋ ଶୋଇଯାଉଛୁ ହଉ ତାହେଲେ ଶୋଇଯା ନା ଶୋଇବନି ଶୁଣୁ ତୁ ଆଖି ପିଟୁଟି କରିକି ଶୋଇଗଲା ଶୋଇଗଲା ସେଇର ତା ରୁଲ ଦେଖିବୁ ଶୁଆ ନା ଦେଖିବୁ କେରେ ହବ ସାଙ୍ଗେ ସାଙ୍ଗେ ଉଠି ପଡିବ